channel and also welcome back to this new video. So, I will review the makeup product I will review the makeup product.
ସେଟ୍ ମୁଁ ହାତରେ ଆପ୍ଲାଏ କରିନେଲି ଆଣ୍ଡ ଫିଙ୍ଗର ମୁଁ ବହୁତ ହି ହାଲକାରେ ଆଣିକି ଏଠି ଆପ୍ଲାଏ କରିଛି ଆଣ୍ଡ ସେ ହିସାବ ପିଗମେଣ୍ଟେସନ ବହୁତ ହି ଭଲ ଅଛି ଆଇ ଗେସ୍ ଆପଣମାନଙ୍କୁ ଦେଖାଯାଉଥିବ ବହୁତ ହି ହାଲକାରେ ଆଣିଛି ଆଣ୍ଡ ବେଶୀ ଗ୍ଲିଟର ବାଲା ସେଡ୍ ଅଛି ବଟ୍ ବହୁତ ହି ଚଙ୍କି ଗ୍ଲିଟର ଟାଇପ୍ର ନାହିଁ ବହୁତ ହି ସୁନ୍ଦର ଲାଗୁଛି ସେଡ୍ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି ସେଟା କମେଣ୍ଟରେ ଜଣେଇବେ କ୍ଲିନ୍ କରିଲି ଦେନ୍ ଏବେ ଟ୍ରାଏ କରିବା ନ୍ୟୁଡ୍ ଆଇ ସେଡ୍ ସେଡ୍ ସବୁ ବହୁତ ହି ଭଲ ଥିବ ମାନେ ମତେ ଭଲ ଲାଗିବ ବଟ୍ ନ୍ୟୁଡ୍ ସେଡ୍ ଗୁଡା ବହୁତ ହି ଭଲ ଅଛି ଆଣ୍ଡ ବହୁତ ହି ପିଗମେଣ୍ଟେଡ୍ ଆପଣମାନେ ଦେଖିପାରିବେ ଆଣ୍ଡ ମୁଁ ବହୁତ ହି ହାଲକାରେ ନେଇଛି ଫିଙ୍ଗରକୁ ଯେମିତିକି ଲାଷ୍ଟ ଟାଇମ୍ ହେଇଥିଲି ମେ ବି ଲାଷ୍ଟ ରୋଜ୍ ଗୋଲ୍ଡଟା ମେ ବି ଭଲ ଭାବରେ ମୁଁ ଆପ୍ଲାଏ କରିନି ବଟ୍ ଏଇଟା ବହୁତ ହି ବଢିଆ ଲାଗିଲା ମୋତେ ତା ପାଖେ ଏଇଟା ମୋତେ ବହୁତ ହି ସୁନ୍ଦର ଲାଗୁଛି ଆଣ୍ଡ ସେଡ୍ ସବୁ ବହୁତ ହି ସୁନ୍ଦର ଅଛି ସେଡ୍ ସବୁ ଆପଣମାନଙ୍କୁ କେମିତି ଲାଗିଲା ସେଟା କମେଣ୍ଟରେ ଜଣାନ୍ତୁ ମତେ ବହୁତ ହି ଭଲ ଲାଗିଲା ସବୁ କିଛି ପିଗମେଣ୍ଟେଡ୍ ସେଡ୍ ଅଛି ଆଣ୍ଡ ଦୁଇଟା ଆଇ ସେଡ୍ ପ୍ୟାଲେଟ୍ ପେପର୍ ଯୋଉଟାକି ଏତେ କମ୍ ପ୍ରାଇସ୍ରେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ 159 ଯୋଉଟାକି 10-20 ଏମିତି ତ ପଡ଼ୁଥାଏ କମ୍ ହୋଇଥାଏ ଅନଲାଇନ୍ରେ ଡେଫିନେଟଲି ବଟ୍ ଅଣ୍ଡର 200 ଏଇଟା ଇଜିଲି ମିଳିଯିବ ଅନଲାଇନ୍ରେ ଆଣ୍ଡ ଦୁଇଟା ପ୍ୟାଲେଟ୍ ଆଣ୍ଡ ସେଇଟା ପୁଣି 18 ସେଟ୍ ଗୋଟେ ପ୍ୟାଲେଟ୍ରେ ଆଣ୍ଡ ଆଉ ଗୋଟେ ପ୍ୟାଲେଟ୍ରେ ବି 18 ସେଟ୍ ଏତେ ସାରା ସେଡ୍ ଆମେ ପଡ଼ୁଛି ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଆଇ ଲୁକ୍ ପାଇଁ ଆମ ପାଖରେ ମେକଅପ୍ ବିଗିନର ମାନଙ୍କ ପାଇଁ ତ ବହୁତ ହି ବଡ଼ କଥା ଦୁଇଟା ପ୍ୟାଲେଟ୍ ଆମେ ଇଜିଲି ଆଣିପାରିବା ତ ବହୁତ ହି ଭଲ ଅଛି ଏବେ ଆଇ ସେଡ୍ ଆଖିରେ ଆମେ ଆପ୍ଲାଏ କରିକି ଦେଖିବା ଅଫୋର୍ଡେବଲ୍ ରେଞ୍ଜରେ ବି ଆସୁଛି ଆଣ୍ଡ ମୁଁ ଏଇଟା ଫ୍ଲିପକାର୍ଟରେ ଯେହେତୁ ଆଣିଛି ରେଟିଂ ବହୁତ ହି ବଢା ହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ସେଲର ଅଛନ୍ତି ବଟ୍ ମୁଁ ଯେଉଁଟା ଆଣିଥିଲି ଆଇ ଗେସ୍ 1300 କି 1600 ସମଥିଙ୍ଗ ରେଟିଂ ଥିଲା ତ ବହୁତ ହି ଭଲ ଥିଲା ଆଣ୍ଡ ବହୁତ ହି ବଢିଆ ବଢିଆ ଆଇ ଲୁକ୍ କ୍ରିଏଟ୍ କରିଥିଲେ ସେମାନେ ଯେଉଁଟାକି ରିଭ୍ୟୁରେ ଦେଇଥିଲେ ମୋ ସେଥିପାଇଁ ଏଇଟା ବହୁତ ହି ଭଲ ଲାଗିଲା ଆଣ୍ଡ ମୁଁ ଅର୍ଡର୍ କରିଥିଲି ଆଣ୍ଡ ବହୁତ ହି ସାଟିସ୍ଫାଏ ବି ଅଛି ଏଇ ପ୍ରଡକ୍ଟ ଦୁଇଟା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆପଣମାନଙ୍କୁ କେମିତି ଲାଗିଛି ସେଟା କମେଣ୍ଟରେ ଜଣେଇବେ ଆଣ୍ଡ ଏ ଭିଡ଼ିଓଟି କେମିତି ଲାଗିଛି ସେଟା ବି କମେଣ୍ଟରେ ଜଣେଇବେ ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଥ୍ୟାଙ୍କ ୟୁ ବାଏ